କଥା କିଛି ଶୁଣୁନାହାନ୍ତି ବାବୁ। ମୁଁ ଗରିବ ମଣିଷ ବୋଲିକା ମୁଁ କେତେ ଥର ଆଜ୍ଞା ଦୌଡ଼ିବି, ଗୋଡ଼ ଅପରେସନ୍ ହେବି ବୋଲି ବାବୁ ମୁଁ 10 ଥର ଦୌଡ଼ିଲି, ମୋତେ କାଗଜପତ୍ର ଫେରାଇ ଦେଉଛନ୍ତି ବାବୁ। ସେମାନେ କହୁଛନ୍ତି ଏ କାଗଜପତ୍ରରେ ହେଇପାରିବନି। ଏ ହେଉଛନ୍ତି ଗୀତାଞ୍ଜଳି ସାହୁ, ଘର ଖୋର୍ଦ୍ଧା ବ୍ଲକ ଦେଉଳି ଟାଙ୍ଗିରେ। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଉଭୟ ସ୍ୱାମୀ ସ୍ତ୍ରୀ ଘର ଚଳାଇଥାନ୍ତି। ଘରେ ପଡ଼ି ତାଙ୍କର ଅଣ୍ଟା ଭାଙ୍ଗିଯାଇଛି, ସହାୟତା ପାଇଁ ଜିଲ୍ଲାପାଳଙ୍କ ଅଫିସ ଗେଟ୍ ସମ୍ମୁଖରେ ପଡ଼ି ରହିଛନ୍ତି। ଆଶା ରଖିଛନ୍ତି କାଳେ କେଉଁ ସରକାରୀ ବାବୁଙ୍କ ଆଖି ପଡ଼ିବ, ଆଉ କିଛି ସାହାଯ୍ୟ ପାଇଲେ ଭାଙ୍ଗି ଯାଇଥିବା ଅଣ୍ଟାକୁ ଠିକ୍ କରିବେ, ରୋଜଗାର କରି ଘର ଚଳାଇବେ। ଆଜ୍ଞା ଗୋଡ଼ ଭାଙ୍ଗି ଯାଇଛି, 6 ମାସ ହେଲି ମୁଁ 10 ଥର ଦୌଡ଼ିଲି ବାବୁ। ବାବୁମାନେ ମୋର କଥା କିଛି ଶୁଣୁନାହାନ୍ତି ବାବୁ। ମୁଁ ଗରିବ ମଣିଷ ବୋଲିକା ମୁଁ କେତେ ଥର ଆଜ୍ଞା ଦୌଡ଼ିବି, ଗୋଡ଼ ଅପରେସନ୍ ହେବି ବୋଲି ବାବୁ ମୁଁ 10 ଥର ଦୌଡ଼ିଲି, ମୋତେ କାଗଜପତ୍ର ଫେରାଇ ଦେଉଛନ୍ତି ବାବୁ। ସେମାନେ କହୁଛନ୍ତି ଏ କାଗଜପତ୍ରରେ ହେଇପାରିବନି, ଆଉ କାଗଜପତ୍ର ସାନି କରିକିରି ଆଣ। ଗୋଡ଼ ବିନ୍ଧା ଧର୍ଯ୍ୟ ହେଉଛି ବାବୁ ମୋର, ମୁଁ ଖାଇବାକୁ ଆଜ୍ଞା ପାଉନି ବାବୁ। ଏ ହେଉଛି ପ୍ରଶାସନିକ ବିଧି ବ୍ୟବସ୍ଥାର ନଗ୍ନ ଚିତ୍ର। ଜଣେ ଗରିବ ଅସହାୟ ମହିଳା ଦୀର୍ଘ 10 ଦିନ ଧରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରବେଶ ପଥରେ ବସି ରହିଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ଶୁଣିବାକୁ କେହି ନାହାନ୍ତି। ଏହି ହେଉଛି ଚିତ୍ର। ଈଶ୍ୱରଙ୍କ ଆଶୀର୍ବାଦରୁ ଆମ ନଜରକୁ ଆଜି ଆସିଲା, ଆମେ ମିଳିତ ଭାବେ ଚେଷ୍ଟା କରୁଛୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟରଙ୍କ ପାଖକୁ ଯାଉଛୁ, ଏ ଦାବି ଉପସ୍ଥାପନ କରିବୁ। ତାଙ୍କୁ ଏ ମହିଳା ଜଣଙ୍କୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆମ ସଂଗ୍ରାମ ଜାରି ରଖିବୁ। ପ୍ରତିଦିନ ଏହିଭଳି ବହୁ କଷ୍ଟରେ ସେ ଏଠାକୁ ଆସନ୍ତି, ମାତ୍ର କୌଣସି ସୁଫଳ ମିଳିନାହିଁ। ଆଶାବାଡ଼ି ସାହାଯ୍ୟରେ ଅଫିସର ପାହାଚ ଉଠିଯାଆନ୍ତି, କାହାକୁ ନ ପାଇ ପୁଣି ହତାଶ ହୋଇ ଏମିତି ବସିପଡ଼ନ୍ତି। ପ୍ରଶ୍ନ ଉଠେ, ସବୁ ସରକାରୀ ଯୋଜନା କାହା ପାଇଁ, କେମିତି ଏହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ଏହା କାହା ଦାୟିତ୍ୱ? ଯଦି ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚୁଛି, ତେବେ ଏମିତି ଅସହାୟ ହୋଇ କାହିଁକି ଜୀବନ ବିତାଉଛନ୍ତି ଗୀତାଞ୍ଜଳି? ବର୍ତ୍ତମାନ ତ ମୁଁ ଯାହା ଗ୍ରିଭାନ୍ସ ମୁଁ ଦେଖିଲି, ଆଉ ଦେଖିଲା ପରେ ମୁଁ ବର୍ତ୍ତମାନ କହୁଛି ଯେ ଆମର ରେଡ଼୍କ୍ରସ୍ରୁ ଫାଷ୍ଟ ଆମେ କ'ଣ କରିପାରିବା, ଆମେ ରେଡ଼୍କ୍ରସ୍ରୁ କିଛି ଦେବା, ଆଉ ନିୟମ ଅନୁସାରେ CMRFରେ ଯାହା ଯେମିତି ଆମର ନିୟମ ରହିଛି, ନିଶ୍ଚୟ ଆମେ CMRFରେ ତା ପାଇଁ ପେସେଣ୍ଟଙ୍କ ପାଇଁ ପ୍ରୋସେସ୍ କରିବା, ନିଶ୍ଚୟ କରିବା, ଯେତେ କିନ୍ତୁ ଇଏ ନାହିଁ। ଆଉ ମୁଁ ତ ପେସେଣ୍ଟକୁ ବି ଦେଖିସାରିଲିଣି, ବର୍ତ୍ତମାନ ଆମେ CMRFର ନିୟମ ଅନୁସାରେ ପ୍ରୋସେସ୍ କରିବା, ଏବଂ ପ୍ରଥମେ ଆମେ ରେଡ଼୍କ୍ରସ୍ରୁ ମଧ୍ୟ କିଛି ତାଙ୍କୁ ଅନୁଦାନ ଦେବା ପାଇଁ ନିଶ୍ଚୟ ଆଜି ତା'ର ପ୍ରୋସେସ୍ କରୁଛୁ। ଦୀର୍ଘ ଦିନ ପରେ ଅର୍ଗସ୍ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ରେଡ଼୍କ୍ରସ୍ ପାଣ୍ଠିରୁ ସହାୟତା ସହ କିଛିଦିନ ଭିତରେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।